ଗଞ୍ଜାମ ଜିଲ୍ଲାର ବହୁତ କୁଶଳୀ ଓ ଅଣକୁଶଳୀ ପ୍ରବାସୀ ଶ୍ରମିକ ବାହାର ରାଜ୍ୟରେ କାମ କରୁଥିଲେ ନିକଟରେ ହୋଇଥିବା ମହାମାରୀ କରୋନା ଯୋଗୁଁ ସେହି ଅଞ୍ଚଳର ଶିଳ୍ପ ଓ ଅନ୍ୟାନ୍ୟ କାର୍ଯ୍ୟ ବନ୍ଦ ହୋଇଯିବା ହେତୁ ନିଜ ଭିଟାମାଟିକୁ ଫେରିଆସିଛନ୍ତି ଏବଂ ସେମାନେ ନିଜ ପରିବାର ସହିତ ନିଜ ଗ୍ରାମରେ ରହିବା ଆଶାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପହଞ୍ଚି କ୍ୱାରେଣ୍ଟନ ସେଣ୍ଟରରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚଙ୍କ ଅଧୀନରେ ରହିଛନ୍ତି সে দুই হাজার টঙ্কা হিসাবে মঞ্জুর করছেন বর্তমান খবর আসছে যে সে দুই হাজার টঙ্কা বদলরে এক হাজার টঙ্কা দিয়ে যাই বাকি টঙ্কা যায় না এপর কিছু লোক পঞ্চায়েত কার্যালয় ও ব্লক কার্যালয় ধাই ধার শেষে ব্লক কার্যালয় আগে ধারণার মধ্যে বসছেন শহশ প্রবাসী গঞ্জাম জেলার মতো ফোন মাধ্যমে জনাইছেন বাচস্পতি সূর্য নারায়ণ পাত্র এ বিষয় ବାଚସ୍ପତି କେତେ ବିଡ଼ିଓକୁ ଫୋନ୍ କୋଗେ ବୁଝିବାରୁ ସେମାନେ କହିଲେ ଗ୍ରାମସେବକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଏବଂ କାହାକୁ କେତେ ଦିଆଯାଇଛି ବ୍ଲକ୍ରେ ତାହାର ହିସାବ ଦାଖଲ କରିନଥିବା ହେତୁ ଏହି କାର୍ଯ୍ୟଟି ଅବହେଳା ହୋଇଯାଇଛି ଏହି କୋରୋନା ସମୟରେ ଗରିବ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏହି ଦୁଇ ହଜାର ଟଙ୍କା ବହୁତ ମୂଲ୍ୟବାନ ତେଣୁ ବିଡ଼ିଓମାନେ ତୁରନ୍ତ ବିଭିନ୍ନ ପଞ୍ଚାୟତର ଗ୍ରାମସେବକମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଦୁଇ ଦିନ ଭିତରେ যে এক হাজাৰ টকা পাই তাৰ তালিকা তুৰন্ত ব্লক দাখল কৰোঁ বুলি বিড মানে ডি আৰালয়ে দাখলকাৰী ডি আৰ কাৰ্যালয় বলকা টকা আনি তুৰ প্ৰবাসী শ্ৰমিক মানুহ টকা দিয়া য্ৰামানে অৱহেলা কৰাৰ তুৰন্ত্যুষ্ঠান নাবা দৰকাৰ এই বিষয়ে মানৱৰ বাচস্পতি গঞ্জাম জিলাপাল সৈতে কথা হৈছিল বিডিঅ' মানে জানাই অত্যন্ত জৰুৰী ପ୍ରବାସୀ ଶ୍ରମିକମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ଏବଂ ଜଣଙ୍କ ପିଛା ସମ୍ପୂର୍ଣ୍ଣ ଦୁଇ ହଜାର ଟଙ୍କା ପାଇନାହାନ୍ତି ସମ୍ପୃକ୍ତ ଗ୍ରାମସେବକ ଟଙ୍କା ପାଇବା କଥା ବିଡୁଙ୍କ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏହା ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର ଜଣାଇଛନ୍ତି